এটা আমার মশলা কষা চলছে না কি মাছ ফ্রাଏ মাছ ফ্রাଏ আর এটা আমার পୋଇ ଚାଲିଛି ଏବେ ପୋଇ ବାଇଗଣ ଆଳୁ ପଡ଼ିକି ଗୋଟେ ଭଜା ଚାଲିଛି ଏଠି ଆମର ଚିଙ୍ଗୁଡ଼ି ଭଜା ହେଇକି ରହିଛି ଏଇଟା ଚିଙ୍ଗୁଡ଼ି ପଡ଼ିକି ଗୋଟେ ସୋରିଷ ବେସର ପଡ଼ିକି ଗୋଟେ ହବ ଆଜି ଗୋଟେ ଚୋଖା ଆଇଟମ୍ଟେ ଓ କ'ଣ ହବ ସେଇଟା ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଘାଣ୍ଟ ଚିଙ୍ଗୁଡ଼ି ଘାଣ୍ଟ ସେଇଟା କହିବେ କି ସେଇଟା ପୋଇ ପଡ଼ିକି ଘାଣ୍ଟ କହିବେ ଆଚ୍ଛା ଏଇଟା ପୋଇ ପତ୍ର କଟା ହେଇଛି ଆଜି ଖାଇବାଟା ପୁରା ଜମିବ ଆଉ ମୋ ବୁବୁର ମୋର ବୁବୁ ମାଛ ଖାଉନି ଜମା ଚାଲନ୍ତୁ ସାଙ୍ଗମାନେ ଆଜିର ଲଞ୍ଚ ରେଡ଼ି ହେଇଗଲାଣି ବଢ଼ା ହେଇଯାଇଛି ମୋ ପାଇଁ ଆପଣମାନେ ଦେଖିପାରୁଥିବେ ଆଜିର ଲଞ୍ଚରେ କ'ଣ ଅଛି ଭାତ ଏଇଟା ଗୋଟେ ମାଛ ଘାଣ୍ଟ ଚିଙ୍ଗୁଡ଼ି ପଡ଼ିକି ହେଇଛି ଏଇଟା ଗୋଟେ ମାଛ ଫ୍ରାଏ ହେଇଛି ଏଇଟା ଆମର ପୋଇ ଆଉ ଚିଙ୍ଗୁଡ଼ି ପଡ଼ିକି ଗୋଟେ ବେସର ଭଳି ଗୋଟେ ହେଇଛି ଆଉ ଏଇଟା ଡାଲି ଆଜିର ଲଞ୍ଚ ଏତିକି ମୋ ପାଇଁ ତ ଖାଇକି ଦେଖିବା କେମିତି ହେଇଛି ଆପଣମାନେ ଲଞ୍ଚ କଲେଣି କି ନାହିଁ ନିଶ୍ଚୟ କମେଣ୍ଟରେ ଜଣାଇବେ ତ ଚାଲନ୍ତୁ ଲଞ୍ଚ ଷ୍ଟାର୍ଟ କରିବା କିଏ କିଏ ଖାଇବେ କାହାକୁ ଏ ଆଇଟମ୍ ସବୁ ପସନ୍ଦ ଆପଣ ଆସିପାରନ୍ତି ବ୍ରହ୍ମପୁର